जगह बिके ए जगह रे से दिन गुंडा माने भाई की मारथिले हेले एठी तो केही भी देखा जाऊ नथे कहा को ए विषय रे पचारीबा बिके ए लोकडा को पचारले वे तो से किछ कहि पारे ताले चल आको पचारीबा चल भाई 20 तारीख दिन ये पाखे गोटे गंडगोल है से कौ लोक मैंने इनवल्व थे तुम किसी जान ना मुझे जानी अच्छा भाई तुम्हें सतरे जान ना कहवाप चाह मुझी छाड़ा तुमको से कौन मिल आमको कौन मिल न मिल से कथा जानवा तुम कि दरकार नहीं तुम्हें जदि कथा जाच ताल आमको कह से कथा मुझेपर तुम्हें भल लगुच तुम्हें जाच हेले आमको कह चाहन कहीं कहबी कौन पाई कहबी तुम ए 5 टका पाइले कहि परिबो तो से बस्ती रे रहुतिले एबे अछन्दि कि नहीं कहि परिबिनि एथरो तांको घरडा कोर्ट तो देखै परिबो नहीं ताको घर देखी ताको संगे हम शत्रु हेबी एथर तो कही परिबा ना एबे से बस्ती रे नांती ता छोडा गंडगोल परे बस्ती छाड़ी चली जाई जंती कण सतरे बस्ती रे बाहरी जाई जंती से जो बस्ती से सब मुंडा घरे से रहउछंती चल अभी जीबा चल भाई एठी कोटी बिहारी लोक माने रहउंती आपन किछ कहि परि नै भाई हम किछ कहि परि एठी कोटी बिहारी लोक माने रहउछन किछ कहि परिबे ना मु कहि परिबिनि कहि परिबिनि कोन कहउछ तमे तो ए बस्ती रे रहउतबो हमु दे तां घरटा चिन्हि दियो हेले मते को मिलिबो हमें तमको 500 टका दबो सत कहउछ एनिया 500 ठीक अच्छे हेले मुझे घर भितर को जीवन मु तुमको बाहर देखी कौन चल बल आस ये तुम मैंने इच्छा हो तुम जाओ हेले मुझी मुझे ये तो मु पचार किए तुम आम किए से कथा जानवा तोर किसी दरकार ना मो आधा भितर को पशि आसवा लोकर परिचय मु जानवि परिचय देवा आगु आम प्रश्नर उत्तर दे अधिक खुशी हूँ तू खाली कह 20 तारीख दिन गंडगोल रे तो सांगरे आउ किए किए थिले अबे हाय तुम दी जन तर दूध दात भांगिनी अब तुम दी जन आसल मत प्रश्न पचार को अब तुम साहस होला केमती बे खाली प्रश्न पचार को साहस करिन बरंग तो ठार उत्तर मध्ये आदाय करिब अच्छा तुम एते साहस मु जा जानु छी तुम माने भूल ठिकाना से पहुंच जाइछ ए जाओ जाओ यदि मो मुंड बिगड़ जीव ना तुम दिज अवस्था एमती करी तुम जीवन के भाई पार ये कौन करा पछ
तु आगे कहे तो सांगे आ किए किए थे अद तम मुंडा गरम करे उत्तर न पाइबा पर्यंत आमे गोटे पाद भी पछ घुंचिबुनि आ भलरे उत्तर न देले आमे मंदरे उत्तर आदाय करिबु अबे हे तमे दीटा मते धमक दउछ मो मुंड कौच बिगड़ा ना जत शीघ्र चल जाऊ कि हेलो हाँ सर ठीक है सर देख आम हाथ में बेसी समय ना शीघ्र कह से लोक मैंने किए हेलो नमस्कार विकास बाबू मु राजन कहते कह राजन से लोक मान कि खबर पाइल दायित्व मुझे विकास बाबू मो दायित्व मत तुले दिंतु से भरोसा और विश्वास मो पर रखत अरे तो परे मोर विश्वास अच्छे बोली तो मु तते दायित्व ताहले आपण आपणकर पुओ आ धनंजय बाबू पुओ को मना करंतु एथिरे मुंड न पुरियापे छोट पिला माने एसबु कथारे पसिबा मोटे ठीक नुहे विकास बाबू कौन करछते छ माने से माने जे से बस्ती को जाईतिले जो बस्ती थु अल्प दूर रे चंदन न गंडगोल हेतिला आ से माने किछि गुंडा को भी धमक दउतिले आपण कोंतु विकास बाबू जदि किसी अघटन घटी था ताहले राजन मो पिला मान को देह रे आउ थरे हाथ दबा को चेष्टा कले मु कहारी को छाड़बिनी एमित कि तते भी नुह मो कहिबा कथा हला से माने इल्ला लोक पाठ साठ छाड़ी क्रिमिनल मान को संगे झगड़ा करिबाटा कोन ठीक कोटा ठीक कोटा भूल मु तोठु सिखिबा को चाहुने राजन मो पिला मान को तो मु बुझे देबे हेले राजन मु तते जो दायित्व देछि से दायित्व शीघ्र एंड हवा दरकार मो चंदन को जे माड़ मारी से लोक मत शीघ्र दरकार आपण निश्चिंत रहंतु विकास बाबू से लोक को नहीं मु आपण को सामने रे निश्चय पहुंचेबी ठीक अच्छे
ଦେଖି ଅବେ ତମେ ମାନେ ଆଜି କୁଆଡେ ଯାଇଥିଲ? ମୁଁ ତମ ଦୁଇ ଜଣଙ୍କୁ କିଛି ପଚାରୁଛି ପରା, କୁଆଡେ ଯାଇଥିଲ ତମେ ଦୁଇଟା? ଆମେ କଲେଜ ଯାଇଥିଲୁ ବାପା। ବିକି, ତୁ କେବେଠୁ ମିଛ କହିବା ଆରମ୍ଭ କଲୁଣି? ତମେ ମାନେ କୁଆଡେ ଯାଉଛ ସେ କଥା କ'ଣ ମୁଁ ଜାଣିନି? ତମେ ମାନେ କୁଆଡେ ଯାଇଥିଲ, କ'ଣ କରୁଥିଲ, ସବୁ ଖବର ମୋ ପାଖରେ ଅଛି। ଆରେ, ତମେ ସେ ପାରଙ୍ଗ ପାଖ ବସ୍ତିକୁ କାହିଁ ଯାଇଥିଲ? ଏବେ ପାଠ ପଢ଼ାପଢ଼ି ଛାଡ଼ି ଗୁଣ୍ଡାଗିରି କରିବା ଆରମ୍ଭ କରିଦେଲଣି ନାଇଁ? ଆମେ ଗଣ୍ଡଗୋଳ କରିବାକୁ ଯାଇନଥିଲୁ ବାପା, ଚନ୍ଦନ ଭାଇ ଦେହରେ ହାତ ଦେଇଥିବା ଲୋକକୁ ଖୋଜିବାକୁ ଯାଇଥିଲୁ। ଚୁପ୍ କର, ସେ କାମ ତମର ନୁହଁ କି ସେ କାମ କରିବାକୁ ମୁଁ ତମକୁ ଅନୁମତି ଦେଇନି। ତାମାନେ ଚନ୍ଦନ ଭାଇକୁ ମାଡ଼ ମାରୁଥିବା ଲୋକକୁ ଆମେ ଏମିତି ଛାଡ଼ିଦେବା ମୂଷା? କିଏ କହିଲା? ସେମାନେ ନିଶ୍ଚୟ ଦଣ୍ଡ ପାଇବେ, ହେଲେ ଦଣ୍ଡ ଦେବାର ଦାୟିତ୍ୱ ତମର ନୁହଁ ଆମର। ତମେମାନେ ଆରାମରେ ଖାଇପି ପାଠ ପଢ଼ାରେ ମନ ଦିଅ। କେମିତି ଆରାମରେ ରହିବୁ ବାପା, ସେ ଚନ୍ଦନ ଭାଇ ଦେହରେ ହାତ ଦେଇନି ଯେ, ଲାଗୁଛି ସେ ଆମ ଦେହରେ ହାତ ଦେଇଛି। ହଉ, ତମର ଆଉ କିଛି କହିବା ଦରକାର ନାହିଁ। ଆରେ, ତମେମାନେ କେବେଠୁ ଏ ଘରର ମୁରବୀ ହେଲଣି? ତମ ଚନ୍ଦନ ଭାଇକୁ ଯିଏ ମାଡ଼ ମାରିଛି ସିଏ କ'ଣ ସବୁ କଥା ଆସିକି ତମ ଆଗରେ ମାନିନେବ? ତମେ ତାକୁ ବାଡ଼େଇଲେ ସେ କ'ଣ ପିଠି ଦେଖେ ନେବ? ତାଙ୍କୁ ତାଙ୍କରି ଫର୍ମୁଲାରେ କଥା ହେବାକୁ ପଡ଼େ। ଛାଡ଼, ତମେ ଆଉ ଏ କଥାରେ ମୁଣ୍ଡ ପୁରେଇବନି, ଆଉ ଯଦି ମୁଣ୍ଡ ପୁରାଅ ତାହେଲେ ମୋଠୁ ଖରାପ କେହି ହେବେ। କ'ଣ ବୁଝିଲୁ? ମୁଁ କିଛି ବୁଝିବାନି ବିକି, ମଉସା କଥା କେମିତି ଜାଣିଲେ? ଆମେ ତ ଏ ବିଷୟରେ କାହାକୁ କିଛି କହିନଥିଲେ। ସେ ବିଷୟରେ ତୁ ଆଉ କିଛି କଥା ହନି ଅଭି, ଏ କଥାରେ ମୁଣ୍ଡ ନ ଖେଳି ଚୁପଚାପ ରହିଯିବାଟା ହିଁ ଭଲ ହବ, ନହେଲେ ଗାଳି ଖାଇବାଟା ସାର ହବ। ଚାଟା କିଏ କରିଛି ଜାଣିଛନ୍ତି? ମୁଁ କରିଛି, ଏମିତି ସ୍ପେଶାଲ ମାଖନ ମାରିକିନା ତିଆରି କରିଛି ଯେ ଆପଣ ଚା ପିଉଥିବେ, ମୋ ଗୁଣ ଗାଉଥିବେ। ଏ ସାରେ, ଏ ଚାଟା ଥଣ୍ଡା ହେଇଯିବ, ପିଇ ଦିଅନ୍ତୁ, ନହେଲେ ମଜା ରହିବନି। ତୋ କଥା ସରିଲେ ସିନା ମୁଁ ଚା ପିଇବି। ବିୟୁଟିଫୁଲ ସାରେ, ମୋ କଥା ଥରେ ଆରମ୍ଭ ହେଲେ ଆଉ କ'ଣ କେବେ ସରେ ନା ସରିବ? ଚୁପ୍ ହେଲି, ମୁଁ ଦେଖୁଛି ତୁମ ମୁଣ୍ଡଟାକୁ ଚୋବେଇ ଖାଇଦବ। ନନସେନ୍ସ କୋଟକା, ମୁଁ ତ ଫୁଲ୍ ସେନ୍ସରେ ଅଛି। ଏ ସାରେ, ଆଉ ଗୋଟେ କଥା କହିଲେ କେହି କ'ଣ କାହା ମୁଣ୍ଡକୁ ଚୋବେଇକିନା ଖାଇପାରେ? ଚମ୍ପତି, ଆଉ କିଛି କରିବିନି ଆପତ୍ତି। ଆପଣ କ'ଣ ମନ ଧ୍ୟାନ ଦେଇକିନା ପେପର ପଢ଼ନ୍ତୁ, କାରଣ ପେପରଟା ତ ଆପଣଙ୍କର ନା। ଆପଣଙ୍କୁ ଥଣ୍ଡା ହେଲେ, ଜ୍ୱର ହେଲେ, ଝାଡ଼ା ହେଲେ ସବୁ ବାହାରି ପଡ଼ିଥିବ, ଆଉ ସେଗୁଡ଼ା ପଢ଼ିକିନା ଆପଣଙ୍କୁ ବି କୁଚୁ କୁଚୁ ଲାଗିବ। ନିଅନ୍ତୁ। ବାହୁବଳି ବାବୁ, ନମସ୍କାର। ନମସ୍କାର ରାଜନ ବାବୁ। ଆରେ, ଆପଣ କାହିଁକି ଆସିବା ପାଇଁ କଷ୍ଟ କରୁଥିଲେ? ମୋତେ ତ କହିଥିଲେ ମୁଁ ଛା ଆପଣଙ୍କ ଅଫିସରେ ପହଞ୍ଚିଯାଇଥାନ୍ତି। ଆସିବେ ଭାଗ୍ୟ, ବହୁତ ଦିନ ପରେ ଆପଣ ମୋ ଘରକୁ ଆସିଛନ୍ତି। ଆପଣ ଠିଆ କାହିଁକି? ବସନ୍ତୁ ବସନ୍ତୁ। କ'ଣ ପିଇବେ କୁହନ୍ତୁ, ଥଣ୍ଡା ନା ଗରମ? ଆପଣ ଆପଣ ଯାହା ଚାହିଁବେ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିବ। ମୋର ତମକୁ ଗୋଟେ କଥା ବୁଝେଇବାର ଅଛି, ଆଉ ଯେଉଁଥିପାଇଁ ମତେ ନିଜେ ତମ ଘରକୁ ଆସିବାକୁ ପଡ଼ିବ। କୁହନ୍ତୁ କୁହନ୍ତୁ ରାଜନ ବାବୁ, ଆପଣ ଯାହା ଯେତେବେଳେ କହିଛନ୍ତି ମୁଁ ସବୁ କଥା ଆପଣଙ୍କର ମାନିଛି, ତାହେଲେ
ଆପଣଙ୍କ ପାଇଁ ତ ଏ ବାହୁବଳୀ ଆଜି ଶିକ୍ଷାମନ୍ତ୍ରୀ ଆସନରେ ବସିଛି। ତୁମର ଏ ମନ୍ତ୍ରୀ ପଦ ଯଦି ସୁରକ୍ଷିତ ରଖିବାକୁ ଚାହୁଁଛ ତାହେଲେ ମୁଁ ଯାହା କହିବି ତମେ ସେଇଆ କରିବ। ନହେଲେ ତମର ଏ ଆସନଟା ତମ ହାତରୁ ଚାଲିଯିବ। ହଁ, ଆଉ ଗୋଟେ କଥା ମନେ ରଖ ବାହୁବଳୀ ବାବୁ, ଏଇଟା ଏବେ ଦୋହଲିବାକୁ ଆରମ୍ଭ କଲାଣି। ବୁଝିପାରିଲିନି ରାଜନ ବାବୁ, ମୋ ଦ୍ୱାରା କିଛି ଭୁଲ ହେଇଯାଇଛି କି ନା ମୋ ଲୋକମାନେ କିଛି ଭୁଲ କରିଦେଇଛନ୍ତି? ଭୁଲଟା ତମେ କରିନ, ତମ ପୁଅ କରିଛି। ବାହୁବଳୀ ବାବୁ, ସେ ଏବେ କୋଉଠି? ପିଲା ଲୋକ କୋଉଠି ବୁଲାବୁଲି କରୁଥବ। ତା ଛଡ଼ା ରାଜନ ବାବୁ, ମୋ ପୁଅ ଏମିତି କ'ଣ କରା ଯେ ତା ପାଇଁ ମୋ ଆସଲ ଟଳମଳ ହବ? ତମ ପୁଅ ଧନଞ୍ଜୟ ବାବୁଙ୍କର ପୁଅ ଚନ୍ଦନକୁ ଲୋକ ଲଗେଇ ମାଡ଼ ମାରିଛି। ଆଉ ସେ ଲୋକମାନଙ୍କୁ ଖୋଜି ବାହାର କରିବାର ଦାୟିତ୍ୱ ଧନଞ୍ଜୟ ବାବୁ ମୋତେ ଦେଇଛନ୍ତି। ଏବେ ତମେ କୁହ ବାହୁବଳୀ ବାବୁ, ସତଟା ଜାଣିଗଲା ପରେ ତମ ଅବସ୍ଥା ଆଉ ତମ ପୁଅର ଅବସ୍ଥା କ'ଣ ହବ? ହେଲେ ମୋ ପୁଅ ତ ମନା କରୁଥିଲା, ସେ ଏମିତି କାମ କରିନି। ବାହୁବଳୀ ବାବୁ, ଇନଫର୍ମେସନ ମୋ ପାଖରେ 100% କରେକ୍ଟ ଅଛି। କିଏ କେତେବେଳେ କୋଉଠି କ'ଣ କଲା ସେସବୁ ମୁଁ ଜାଣିଛି। ଆଉ ହଁ, ତମେ ଯଦି ତମର ଆସନ ବଞ୍ଚାଇବାକୁ ଚାହୁଁଛ ତାହେଲେ ନାରାୟଣୀ ଦେବୀଙ୍କର ଗୋଡ଼ ଧରି ଭୁଲ ମାଗ। ଆଉ ଏ କାମ କରିନାହିଁ ବୋଲି ତମେ କହିଦିଅ। ମୁଁ ଯଦି ଏ କାମ କରିନି ବୋଲି କହିବି ତାହେଲେ ତାଙ୍କ ପାଖରେ ଧରି ଭୁଲ ମାଗିବି କାହିଁ? ତମ ପୁଅର ମଙ୍ଗଳ ପାଇଁ। ତମେ ତ ଜାଣିଛ ସେମାନେ ଇଲେକ୍ସନରେ ଆମକୁ କ'ଣ ସାହାଯ୍ୟ କରନ୍ତି। ତା ଛଡ଼ା ଇଲେକ୍ସନ ତ ପାଖେଇ ଆସିଲାଣି, ଆଉ ତମେ ତମ ଆସନକୁ ଯଦି ସୁରକ୍ଷିତ ରଖିବାକୁ ଚାହୁଁଛ ତାହେଲେ ମୁଁ ଯେମିତି କହୁଛି ତମେ ଠିକ୍ ସେମିତି କର। ରାଜନ ବାବୁ, ମୁଁ ଗୋଟେ ଶିକ୍ଷାମନ୍ତ୍ରୀ ହେଇ ବାହୁବଳୀ ବାବୁ, ରାଜନୀତିର ଫର୍ମୁଲା ସେଇଆ, ଜାଗା ଦେଖି ରଙ୍ଗ ବଦଳେଇବାକୁ ପଡ଼େ। ଆଉ ତମେ ଯଦି ମୋ କଥା ଅନୁସାରେ କାମ ନ କର ତାହେଲେ ତମେ ତିନି ପାଞ୍ଜିରୁ ଯିବ, ସେତେବେଳେ ମୋତେ ଆଉ ଦୋଷ ଦେବନି। ଆଉ ତମେ ଯଦି ନାରାୟଣୀ ଦେବୀଙ୍କର ଗୋଡ଼ ଧରି ଭୁଲ ମାଗିନିଅ ତାହେଲେ ତମ ସୁରକ୍ଷାର ଦାୟିତ୍ୱ ମୋ ଉପରେ। ଆରେ, ଆପଣ ସେ ବୁଢ଼ୀର ପାଦ ଧରିବେ? ଆରେ ଭଗବାନ ଶ୍ରୀକୃଷ୍ଣଙ୍କର ପରିସ୍ଥିତି ପଡ଼ି ଗଧ ପାଦ ଧରିଥିଲେ, ମୁଁ ତ ଛାଡ଼ ଶିକ୍ଷାମନ୍ତ୍ରୀଟା। ଶୁଣ ଚମ୍ପତି, ରାଜନୀତି କରିବାକୁ ହେଲେ କେତେବେଳେ କାହାର ପାଦ ଧରିବାକୁ ପଡ଼େ ତ କେତେବେଳେ କାହାର ଚୁଟି। ଆରେ ମୁଁ ନହେଲେ ମୋ ପୁଅ ପାଇଁ ସେ ନାରାୟଣ ଦେବୀ ଗୋଡ଼ ଧରି ଭୁଲ ମାଗିଦେବି କ'ଣ? କଥାଟା କାହିଁ କିଛି ଠିକ୍ ଠାକ୍ ଲାଗୁନି। ତୁ କ'ଣ ଭାବିଛୁ, ଗୋଡ ଧରି କ୍ଷମା ମାଗିଦେଲେ ମୁଁ ତତେ କ୍ଷମା ଦେଇଦେବି ବୋଲି? ମୋଟେ ନୁହେଁ, ତୁ ଦୋଷ କରିଛୁ ମାନେ ଦଣ୍ଡ ତତେ ନିଶ୍ଚୟ ମିଳିବ। ମୋତେ ବିଶ୍ୱାସ କରନ୍ତୁ ମା ସାନ୍ତାଣୀ, ମୁଁ ଜମାରୁ ଏ କାମ କରିନି। ତାଛଡ଼ା ମୋର ଏତେ ସାହସ କେଉଁଠୁ ହବ ମା ସାନ୍ତାଣୀ କହିଲେ? ମୁଁ ଆପଣଙ୍କ ପରିବାର ଲୋକଙ୍କ ଦେହରେ ହାତ ଲଗାଇଦେବି। ଭଗବାନ ସାକ୍ଷୀ ମା ସାନ୍ତାଣୀ, କେବଳ ଆପଣଙ୍କ ଦୟାରୁ ମୁଁ ଆଜି ଶିକ୍ଷାମନ୍ତ୍ରୀ ଆସନରେ ବସିଛି। ହେଲେ ଆପଣ ଯଦି ମୋ ମୁଣ୍ଡ ଉପରେ ହାତ ଥୋଇନଥାନ୍ତେ ତାହେଲେ
ଶିକ୍ଷାମନ୍ତ୍ରୀ ତ ଦୂରର କଥା, ମୁଁ ଚପରାଷ୍ଟ୍ର ବି ହେଇପାରିନଥାନ୍ତି। କ'ଣ ହେଇଥାନ୍ତୁ ନ ହେଇଥାନ୍ତୁ ସିଏ ତ ପଛର କଥା, ହେଲେ ମୁଁ ଭାବୁଛି ଶିକ୍ଷାମନ୍ତ୍ରୀ ହେଇଗଲା ପରେ ତୁ ଭାବି ନେଇଛୁ ଯେ ତୋର ମୁଣ୍ଡକୁ ହାତ ପାଇଯାଇଛି। ତା ନ ହେଇଥିଲେ ଚନ୍ଦନ ଉପରକୁ ହାତ ଉଠାଇବା ପାଇଁ ତୁ ସାହସ କରିନଥାନ୍ତୁ। ଗୋଟେ କଥା ମନେ ରଖ ବାହୁବଳୀ, କାହାରି କାନକୁହା କଥାକୁ ବିଶ୍ୱାସ କରିବା ଲୋକ ମୁଁ ନୁହେଁ। ଯିଏ ଭୁଲ କରେ ସିଏ ତା ଭୁଲକୁ ଲୁଚାଇବା ପାଇଁ ସବୁବେଳେ ଚେଷ୍ଟା କରେ। ତୁ ଯଦି ଭୁଲ ନ କରିଛୁ ତାହେଲେ ତୋ ପୁଅ କରିଥିବ। ମୋ ପୁଅ କଥା କୁହନ୍ତୁନି ମା ସାନ୍ତାଣୀ, ତାର ଏତେ ସାହସ କୋଉଠୁ ହବ? ତା ବାପା ଆଜି ପର୍ଯ୍ୟନ୍ତ ଆପଣଙ୍କ ସାମ୍ନାରେ ମୁହଁ ଟିକେ କଥା କହିବାକୁ ସାହସ କଲେ, ସିଏ କଥା ଭାବିବ କେମିତି? ସେସବୁ କଥା ତୁ ତୋ ପାଖରେ ରଖ ବାହୁବଳୀ, ଯଦି ତୁ ତୋର ଭଲ ଚାହୁ ତାହେଲେ ତୁ ମୋ ସାମ୍ନାରୁ ଚାଲିଯା, କାରଣ ମୁଁ ଭଲ ଭାବରେ ଜାଣେ ଏ କାମ ନିଶ୍ଚୟ ତୁ କରେଇଛୁ। ମୋ ଉପରେ ଭରସା ରଖନ୍ତୁ ମା ସାନ୍ତାଣୀ, ମୁଁ ଏ କାମ କରିନି। କହିବେ ତ ଯିଏ କାମ କରିଛି ମୁଁ ତାକୁ ଖୋଜିକି ବାହାର କରିଦେବି। ତୁ ଯେତେ ଅଭିନୟ କରି ଆମ ମନରେ ବିଶ୍ୱାସ ଜନ୍ମିବାକୁ ଚେଷ୍ଟା କଲେ ବି ଆମେ ତତେ କେହି ବିଶ୍ୱାସ କରିବୁନି, କାରଣ ତୁ ବିଶ୍ୱାସ ଯୋଗ୍ୟ ନୁହଁ। ତୁ ଗୋଟେ ମାରାତ୍ମକ ବିଷାକ୍ତ ସାପ, ମତେ ଯିଏ ବିଶ୍ୱାସ ଭରସା କରି ପାଖରେ ରଖିବ ତୁ ଆଗ ସେଇ ରଖିଥିବା ଲୋକକୁ ଚୁଟ ମାରିବୁ। ମୁଁ ଜାଣିନି ମା ସାନ୍ତାଣୀ, କାହିଁକି ଆପଣ ଅଯଥାରେ ମୋ ଉପରେ ଦୋଷ ଲଦି ଦେଉଛନ୍ତି। ଆପଣ ଯଦି କହିବେ ମୁଁ ପ୍ରମାଣ ଦେଇଦେବି ମା ସାନ୍ତାଣୀ, ମୋ ଦ୍ୱାରା କି ମୋ ପୁଅ ଦ୍ୱାରା ଚନ୍ଦନ ବାବୁଙ୍କର ଏ ଅବସ୍ଥା ହେଇନି। ଚୁପ୍। କି ପ୍ରମାଣ ଦେବୁ ତୁ? ପ୍ରମାଣ ମୁଁ ଦେବି ମା ସାନ୍ତାଣୀ,